ନନ୍ଦନକାନନ ବୁଲିବା ପାଇଁ ଆସିଛୁ। ଶୀତନକୁ ବହୁତ ଦିନ ଆଗରୁ ନନ୍ଦନକାନନ ନେବା ପାଇଁ ଭାବିଥିଲୁ, କିନ୍ତୁ ଫାଇନାଲି ଆଜି ସମୟ ହେଲା ତ ନନ୍ଦନକାନନ ତାକୁ ଆଣିଛୁ। ଆଉ ସେ ନନ୍ଦନକାନନରେ ସବୁ ପଶୁମାନଙ୍କୁ ଦେଖିକି, ବାଘ, ସେ ଭାଲୁ, ହରିଣ, ସିଂହ ଏମାନଙ୍କୁ ଦେଖିକି ବହୁତ ଖୁସି ହେଉଛି। ତା ସହିତ କହୁଛି କି, ମାମା, ଏଇ ଭାଲୁଟା ଏମିତି କେମିତି ଚାଲୁଛି? ସେ ଆମ ଭଳିଆ କ'ଣ ପାଇଁ ଚାଲୁନି? ସେ କ'ଣ ଖାଉଛି? ତାକୁ କ'ଣ ଦିଆ ହେଉଛି? ଏମିତି ସାରା ପଚାରୁଛି। ତାପରେ ହାତୀକି ଦେଖୁଛି ଯେତେବେଳେ, ମାମା, ହାତୀ କେମିତି ଗାଧଉଛି ଦେଖିଲ? ଆଉ ହାତୀଟା ଆମ ଆଡ଼କୁ ପଳେଇ ଆସିବ, ଆମକୁ ମାରିଦେବ, ଆମେ ମରିଯିବା। ତମେ ହାତୀ ପାଖକୁ ଯାଅନି, ମୋତେ ହାତୀ ପାଖକୁ ନିଅନି। ଏମିତି ବହୁତ କିଛି କହୁଛି। ତାପରେ କହୁଛି କି, ମାମା, ମୁଁ ଟିକେ ହାତୀକି ଯାଇ ଛୁଇଁବି, ତାକୁ ଗାଧେଇ ଦେବି କି? ଆଉ ଯେତେବେଳେ ମୁଁ କହିଲି କି ନାଇଁ ନାଇଁ ନାଇଁ, ଆମେ ହାତୀ ପାଖକୁ ଯିବାନି, ତାକୁ ଧରିବାନି, କହୁଛି କି ଆଚ୍ଛା ହଉ। କଥା ବି ମାନି ଯାଉଛି ପୁରା। ଯେମିତି ଶାନ୍ତ, ସରଳ, ଶିଷ୍ଟ ପିଲାଟା, କିଛି ଜାଣିନି, ମାଛିକି ମ କୁହେନି, ସେମିତିଆ ବ୍ୟବହାର ଦେଖାଉଛି। କିନ୍ତୁ ଦୁଷ୍ଟ ନମ୍ବର ୱାନ୍ ପୁରା। ମାନେ ଏତେ ଦୁଷ୍ଟ ହେଉଛି, ଆପଣ ବି ଯଦି ଦେଖିବେ, ଏତେ ଗପୁଛି, ଏତେ ଗପୁଛି। ମୁଁ ବେଳେବେଳେ ତାକୁ ଶୁଣି ଶୁଣି ତାକୁ କ'ଣ କହିବି ମୁଁ ଜାଣିପାରୁନି। ଆଉ ତାପରେ ଏଠି ଟୟ ଟ୍ରେନରେ ବସିବା ପାଇଁ ଆସିଛୁ। ଟୟ ଟ୍ରେନରେ ଭାବିଥିଲୁ ଆମେ କି ସେ ବୋଧେ ଏକ୍ସଟ୍ରା କିଛି ଦେଖିବା ପାଇଁ ମିଳିବ କି ଅଲଗା କିଛି ଦେଖେଇବେ, କିନ୍ତୁ ସେମିତି କିଛି ବି ନାହିଁ। ଆପଣ କେବଳ ଟୟ ଟ୍ରେନରେ ଯଦି କେବେ ବି ନନ୍ଦନକାନନ ଯାଆନ୍ତି ଆଉ ସେଠି ଟୟ ଟ୍ରେନରେ ବସିବାକୁ ଚାହାନ୍ତି, ତାହେଲେ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି କି ଟୟ ଟ୍ରେନରେ କେବେ ବି ବସିବେନି। କ'ଣ ପାଇଁ ନା କିଛି ବି ନାହିଁ। କେବଳ ଧୀରେ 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 ସେ ଖାଲି ଏମିତି ରାଉଣ୍ଡ ଟିକେ ମାରିବ, ସେ ଯାହା ଜଙ୍ଗଲଟାକୁ ଦେଖେଇବ, ଆଉ ତା ଛଡ଼ା କିଛି ନାହିଁ। ଜଙ୍ଗଲ ବି ଦେଖେଇବନି, ଖାଲି ଆପଣ ଏମିତି ଟ୍ରେନରେ ବସିଥିବେ, ସେଇଟାକୁ ଦେଖିବେ। ସେଥିରେ କିଛି ବି ଆପଣଙ୍କୁ ମଜା ଲାଗିବନି, ବରଂ ବୋରିଂ ହେବେ। ତ ମୋ ଏକ୍ସପିରିଏନ୍ସ ମୁଁ କହୁଛି, କେବେ ଟୟ ଟ୍ରେନରେ ବସିବେ ହିଁ ନାହିଁ ଆପଣ। ଆଉ ଏଇଟା ଗୋଟେ ଇଏଟେ ଅଛି, ଲେକ୍ ତ ସେଇଟା ଦେଖିବା ପାଇଁ ଅଛି। ଯଦି ଚାହିଁବେ ଆପଣ ବୋଟିଂ କରିପାରିବେ।